ମୁଁ ଓଡ଼ିଶା ଜୈବ ବିବିଧତା ବୋର୍ଡ଼ରେ ଗବେଷକ ଭାବେ କାର୍ଯ୍ୟ କରୁଛି। ମୋ ନାଁ ଅନିଲ କୁମାର ଜେନା। ଆମର ପକ୍ଷୀ ଗଣନା ଆଜି ଟିକେ ବିଳମ୍ବରେ ଆରମ୍ଭ ହେଲା, ଯେହେତୁ ଘନ କୁହୁଡ଼ି ସତ୍ତ୍ୱେ ଆମେ ଏକ୍ସପେକ୍ଟ କରିଥିଲୁ କି ଟିକେ ଆର୍ଲି ମର୍ଣ୍ଣିଂ ଷ୍ଟାର୍ଟ କରିବା ପାଇଁ ବାର୍ଡ଼ କାଉଣ୍ଟ, ବଟ୍ କୁହୁଡ଼ି ସତ୍ତ୍ୱେ ଟିକେ ଆମର ଲେଟ୍ରେ ଷ୍ଟାର୍ଟ ହେଲା ଆଜି ପକ୍ଷୀ ଗଣନା। ଆମର ଆଜି କୁଶବେଣ୍ଡି ଜିପିରେ ଥିଲା, ଯେଉଁଟାକି ପାଞ୍ଚଟା BMC ମ୍ୟାନେଜମେଣ୍ଟ କମିଟିର ମେମ୍ବରମାନଙ୍କୁ ନେଇକି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଆଉ ଶେଷ ବି ହେଲା। ଆମର ୱେଟଲ୍ୟାଣ୍ଡ ଆସୋସିଏଟେଡ଼୍ ବାର୍ଡ଼ ୱିଥ୍ ମାଇଗ୍ରେଟୋରୀ ବାର୍ଡ଼ସ 70 ଯେଉଁ 70 ପ୍ରଜାତିର ପକ୍ଷୀ ଆମେ ଗଣନା କରିଛୁ। ପକ୍ଷୀ ଗଣନା ପାଇଁ ଆମେ ଜେନେରାଲି ୟୁଜ୍ କରିଥିଲୁ ବାଇନାକୁଲାର ଦେନ୍ କ୍ୟାମେରା, ଆଉ ଆମେ ଫ୍ଲକ୍ ଜେନେରାଲି ଯେହେତୁ ଛୋଟ ଛୋଟ ଏରିଆ ଥିଲା ତ ଆମେ ଫ୍ଲକ୍ କାଉଣ୍ଟ ମେଥଡ଼ରେ ପକ୍ଷୀ ଗଣନା କରିଥିଲୁ ବାଇନୋକୁଲାର ଦ୍ୱାରା। ଆମର BMC ମେମ୍ବର ଥିଲେ 15 ଜଣ, ଦେନ୍ ଆମର ବ୍ରହ୍ମଗିରି ଫରେଷ୍ଟ ରେଞ୍ଜର ଆମର ଫରେଷ୍ଟର ଆଉ ଫରେଷ୍ଟର ବାବୁ ଆଉ ଫରେଷ୍ଟର ମ୍ୟାଡ଼ାମ 2 ଜଣ ଥିଲେ, ଆଉ ଆମର ସ୍ୱପ୍ନା ଯେଉଁ ଆମର NGO ଅଛି ତାଙ୍କର ସଦସ୍ୟ ବି ଥିଲେ। ଏଇଟା ସର୍ବପ୍ରଥମ କରିକି ଓଡ଼ିଶା ରାଜ୍ୟ ଜୈବ ବିବିଧତା ବୋର୍ଡ଼ ତରଫରୁ ଗୋଟେ ପ୍ରଥମ କରିକିରି ଚିଲିକାର ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ କରାଗଲା। ତା ଦେହରେ ଆମ ବ୍ରହ୍ମଗିରି ବ୍ଲକର 5 ଗୋଟି BMC ଭାଗ ନେଇଥିଲେ, କୁଶିବେଣ୍ଟି, ତରମାଳ, ରାୟଧାର, କହଳପଦା ଏବଂ ଧରଣୀକୁଦି, ଏମିତି 5 ଗୋଟି BMCର ପ୍ରତ୍ୟେକ BMCରୁ 3-3 ଜଣ ସଦସ୍ୟ ଭାଗ ନେବା ସହିତ ସ୍ଥାନୀୟ ଫରେଷ୍ଟର ଥିଲେ ଏବଂ ବାୟୋଡାଇଭର୍ସିଟି ବୋର୍ଡ଼ର ମଧ୍ୟ ବରିଷ୍ଠ ଅଧିକାରୀମାନେ ରହି ଏହି ପକ୍ଷୀ ଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। କୁହୁଡ଼ି ସତ୍ତ୍ୱେ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହୋଇଛି। ନିହାତି ଜୈବ ବିବିଧତା ରାଜ୍ୟ ଜୈବ ବିବିଧତା ବୋର୍ଡ଼ର ଗୋଟେ ଗୁରୁ ଦାୟିତ୍ୱ ଅଛି ଆମ ଅଞ୍ଚଳ ପାଇଁକା, କାରଣ ଆମର ପ୍ରତ୍ୟେକଟି ଗୋଟେ ଭାରସାମ୍ୟ ରହିବାର ଅଛି, ଜୈବ ବିବିଧତା ଭାରସାମ୍ୟ ରକ୍ଷା କରିବାର ଅଛି। ଆଉ ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ, ଯେହେତୁ ଇଏ ହେଉଛି ଏକ ବିଦେଶଗତ ପକ୍ଷୀ, ଏହାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ, ଖାଲି BMCର ନୁହେଁ, ଟୋଟାଲ ଚିଲିକାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନଙ୍କର ଦାୟିତ୍ୱ।